କୃତଜ୍ଞତା ଜଣାଉଛି ଭାରତୀୟ ଜନତା ପାର୍ଟି, ବିଶେଷ ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ ଏବଂ ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲଜୀ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ ମୁଁ ଆଗେ ମୋ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଯେଉଁ ପ୍ରକାର ମୋତେ ଏ ଦଳକୁ ସ୍ୱାଗତ କଲେ ଏବଂ ଯେଉଁ ଭଲ ପାଇବା ଦେଲେ ଏବଂ ଆସୁ ଆସୁ ମୋତେ ଲାଗୁଛି ଯେମିତିକି ମୁଁ ମୋ ନିଜ ଘରେ ପହଞ୍ଚିଗଲି। ତେଣୁ ବହୁତ ଏମ୍ଏଲ୍ଏ ମାନେ ଆଜି ଆସିଛନ୍ତି, ଚିଫ୍ ହୁଇପ୍, ଆମର ପାର୍ଲାମେଣ୍ଟାରୀ ଅଫିସ୍ ମିନିଷ୍ଟର, ଅନେକ ମୋର ବନ୍ଧୁ ଏମ୍ଏଲ୍ଏ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି ମୋର ଏ ନାମାଙ୍କନ ପତ୍ର ଦାଖଲ କଲାବେଳେ। ତାଙ୍କୁ ମଧ୍ୟ ମୋ ଅନ୍ତରରୁ ମୁଁ ମୋର କୃତଜ୍ଞତା ଜଣାଉଛି। ଦଳର ସମସ୍ତେ ବିଜେପିର ସଭ୍ୟ ଯେଉଁମାନେ ମୋତେ ସ୍ୱାଗତ କରିଛନ୍ତି ଏବଂ ଏହି ପ୍ରକାର ସମ୍ମାନ ସହ ମୋତେ ଆଜି ତାଙ୍କ ଦଳକୁ ନେଇ ପୁନର୍ବାର ରାଜ୍ୟସଭାକୁ ମୋତେ ପଠାଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ। ଟପ୍ ପ୍ରାୟୋରିଟି ଆଗାମୀ ଦିନରେ କ'ଣ ରହିବ ଦେବାଶିଷ ସାମନ୍ତରାୟଙ୍କର? ସେ ବିଷୟରେ ଭାରତୀୟ ଜନତା ପାର୍ଟି କହିବେ, ମୋ ପାଇଁ କେଉଁ କେଉଁ କାମ ସେମାନେ ଚାହିଁବେ କି ଏଇ ଜାଗାରେ ଆପଣ ସଂଗଠନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ କରନ୍ତୁ, ମୁଁ ସେଇ ହିସାବରେ କରିବି। ଗତକାଲି ଆପଣଙ୍କ କର୍ମୀ ଦେଖନ୍ତୁ, ବିରୋଧୀ ଦଳ କି ଶାସକ ଦଳ, ତା ଦେହରେ କୌଣସି ଫରକ ନାହିଁ। ଯଦି ଲୋକଙ୍କ ସେବା କରିବାର ଅଛି, ଲୋକଙ୍କ କାମ କରିବାର ଅଛି, ଯେଉଁଠୁ ବି ଥିଲେ କରିହେବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ସୁଯୋଗଟା ମୁଁ ଆଜି ବିଜେପିର ଏ ସରକାର ଅଛି, ଏଠି କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଗୋଟେ ଡବଲ ଇଞ୍ଜିନ୍ ସରକାର ଯେଉଁଠି ଚାଲିଛି, ମୁଁ ଭାବୁଛି ସେଠି ମୁଁ ଆହୁରି ଅନେକ ବେଶୀ ଲୋକଙ୍କ ପାଇଁ କାମ କରିପାରିବି, ଲୋକଙ୍କ ସେବା ବି କରିପାରିବି। ଅନେକ ନେତା କର୍ମୀ ଗତକାଲି ଛାଡ଼ିଲେ ଆପଣଙ୍କର ଶୁଭେଚ୍ଛୁ, ବିଜେଡି ଛାଡ଼ିଲେ। ଆଉ କିଛି ବଡ଼ ନେତା ଛାଡ଼ିବେ କି ଆଗାମୀ ଦିନରେ? ଆଗାମୀ ଦିନରେ କ'ଣ ହେଉଛି ଟିକେ ଦେଖନ୍ତୁ। କ'ଣ ହବ ଟିକେ କହୁନାହାନ୍ତି। ସାଂସଦ ମଧ୍ୟ ଅଛନ୍ତି ଆପଣ। ସେ କଥା ସେମାନଙ୍କୁ ପଚାରିଲେ ଭଲ ହେବ ନା। ସେମାନେ ନିଜ ନିଜେ ପ୍ରତିଷ୍ଠିତ ଗୋଟେ ରାଜନେତା ହେଇଛନ୍ତି, ତ ତାଙ୍କ ଡିସିଜନ୍ କ'ଣ ନେବେ ସେ କହିବେ। ଆପଣ ଆପଣଙ୍କ ସହିତ ଟଚ୍ରେ ଅଛନ୍ତି? ଦେଖନ୍ତୁ, ଗୋଟାଏ କଥା, ବିଜେଡ଼ିରେ କେଉଁଠି ନା କେଉଁଠି ସେ ଭାଡ଼ିଟା ଖାଲି ହେଉଛି ଏବଂ ତାପରେ କେଉଁଠୁ କେତେ ଲୋକ ଯିବେ, କୁଆଡ଼େ ଯିବେ। କିନ୍ତୁ ମୁଁ ଭାବୁଛି ବେଶୀ ଲୋକ ବିଜେପିକୁ ଯିବେ, ଏଇଥିପାଇଁ ଏ ସମସ୍ତେ ଏଇଠି ବେଶୀ ସୁଯୋଗ ପାଇବେ ଲୋକଙ୍କ ପାଇଁ କାମ କରିବା। ରାଜ୍ୟସଭାରେ କ'ଣ ଖାଲି ଉପରାଷ୍ଟ୍ରପତି ଭାଡ଼ି କଥା କହୁଛନ୍ତି, ରାଜ୍ୟସଭା? ସେଇଟା ମୁଁ ଯେତିକି କହିଲି, ମୋର ଗଣମାଧ୍ୟମ ବନ୍ଧୁମାନେ ବୁଝିଯିବାର କଥା। ଦେବାଶିଷ ସାମନ୍ତରାୟ କ'ଣ ସେ ବ୍ରିଜ୍ ହେବେ କି? ବ୍ରିଜ୍ ମୁଁ ଏକା ହେଲେ ହେବ ନାହିଁ। ଆହୁରି ବହୁତ ମଜବୁତ ବ୍ରିଜ୍ ଅଛନ୍ତି, ଯେଉଁମାନଙ୍କ ଜରିଆରେ ଆଗାମୀ ଦିନରେ ଯାହା ହେବାର ଏ ହେବ। ଅପରେସନ୍